ରାକ୍ଷୀ ପୂର୍ଣ୍ଣିମା ଜଣେ ଭାଇ ଓ ଭଉଣୀର ଏକ ସ୍ନେହ ଭରା ମୁହୂର୍ତ୍ତ। ତାହେଲେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ରକ୍ଷାବନ୍ଧନ କେଉଁ ମାସରେ ମନାଯାଇଥାଏ? ଅପସନ୍ ଏରେ ରହିଛି ଚୈତ୍ର, ବିରେ ଆଷାଢ଼, ସିରେ ବୈଶାଖ, ଡିରେ ଶ୍ରାବଣ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଶ୍ରାବଣ ମାସ। ପରବର୍ତ୍ତୀ ପ୍ରଶ୍ନ, ରକ୍ଷାବନ୍ଧନର ଆରମ୍ଭ କିଏ କରିଥିଲେ? ଅପସନ୍ ଏରେ ରହିଛି ଶ୍ରୀକୃଷ୍ଣ, ବିରେ ଅର୍ଜୁନ, ସିରେ ରାଜା ରାମମୋହନ ରାୟ, ଡିରେ ରାନୀ କୃଷ୍ଣାବତୀ ଏବଂ ସମ୍ରାଟ ହୁମାୟୁନ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ରାନୀ କୃଷ୍ଣାବତୀ ଏବଂ ସମ୍ରାଟ ହୁମାୟୁନ। ତୃତୀୟ ପ୍ରଶ୍ନ, ରକ୍ଷାବନ୍ଧନରେ ରାକ୍ଷୀ କେଉଁ ହାତରେ ବନ୍ଧା ଯାଇଥାଏ? ଅପସନ୍ ଏରେ ରହିଛି ଡାହାଣ ହାତ, ବିରେ ବାମ ହାତ, ସିରେ ଦୁଇଟି ହାତରେ, ଡିରେ ଏମାନଙ୍କ ମଧ୍ୟରୁ କେଉଁଟା ବି ନୁହେଁ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଡାହାଣ ହାତ। ପ୍ରଶ୍ନ ନମ୍ବର 4, ରକ୍ଷାବନ୍ଧନର ରଚନା କିଏ କରିଥିଲେ? ଅପସନ୍ ଏରେ ରହିଛି ଶ୍ରୀକୃଷ୍ଣ, ବିରେ ମହାତ୍ମା ଗାନ୍ଧୀ, ସିରେ ହରେକୃଷ୍ଣ ପ୍ରେମୀ, ଡିରେ ସ୍ୱାମୀ ବିବେକାନନ୍ଦ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ହରେକୃଷ୍ଣ ପ୍ରେମୀ। କ୍ୱେଶ୍ଚିନ୍ ନମ୍ବର 5, ମହାଭାରତରେ ଦ୍ରୌପଦୀ କାହାକୁ ରାକ୍ଷୀ ବାନ୍ଧିଥିଲେ? ମହାଭାରତରେ ଦ୍ରୌପଦୀ କାହାକୁ ରାକ୍ଷୀ ବାନ୍ଧିଥିଲେ? ଅପସନ୍ ଏରେ ରହିଛି ଅର୍ଜୁନ, ବିରେ ଭୀମ, ସିରେ ଶ୍ରୀକୃଷ୍ଣ, ଡିରେ କର୍ଣ୍ଣ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6, ରକ୍ଷାବନ୍ଧନ କେତେ ବର୍ଷରୁ ମନାଯାଉଅଛି? ରକ୍ଷାବନ୍ଧନ କେତେ ବର୍ଷରୁ ମନାଯାଉଅଛି? ଅପସନ୍ ଏରେ ରହିଛି 6000 ବର୍ଷ, ବିରେ 7000 ବର୍ଷ, ସିରେ 9000 ବର୍ଷ, ଡିରେ 3000 ବର୍ଷ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, 6000 ବର୍ଷ। କ୍ୱେଶ୍ଚିନ୍ ନମ୍ବର 7, ରକ୍ଷାବନ୍ଧନ ଗୋଟିଏ କ'ଣ ଅଟେ? ଅପସନ୍ ଏରେ ରହିଛି ପର୍ବ, ବିରେ ଯାତ୍ରା, ସିରେ ପୂର୍ଣ୍ଣିମା, ଡିରେ ଏସବୁ କେଉଁଟା ବି ନୁହଁ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ପୂର୍ଣ୍ଣିମା। ରକ୍ଷାବନ୍ଧନ ଏକ ପୂର୍ଣ୍ଣିମା ଅଟେ। କ୍ୱେଶ୍ଚିନ୍ ନମ୍ବର 8, ରାକ୍ଷୀକୁ ଆମେ କେତେ ଦିନ ପର୍ଯ୍ୟନ୍ତ ନିଜ ହାତରେ ପିନ୍ଧିବା ଉଚିତ? ଅପସନ୍ ଏରେ ରହିଛି 7 ଦିନ ପର୍ଯ୍ୟନ୍ତ, ବିରେ 9 ଦିନ ପର୍ଯ୍ୟନ୍ତ, ସିରେ 10 ଦିନ ପର୍ଯ୍ୟନ୍ତ, ଡିରେ 15 ଦିନ ପର୍ଯ୍ୟନ୍ତ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, 15 ଦିନ ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 9, ଝିଅମାନେ ରକ୍ଷାବନ୍ଧନ ସମୟରେ କେଉଁ ଭଗବାନଙ୍କୁ ରାକ୍ଷୀ ବାନ୍ଧିବା ଉଚିତ? ଝିଅମାନେ ରକ୍ଷାବନ୍ଧନ ସମୟରେ କେଉଁ ଭଗବାନଙ୍କୁ ରାକ୍ଷୀ ବାନ୍ଧିବା ଉଚିତ? ଅପସନ୍ ଏରେ ରହିଛି ଭଗବାନ ଶିବ, ବିରେ ଶ୍ରୀକୃଷ୍ଣ, ସିରେ ଗଣେଶ, ଡିରେ କାର୍ତ୍ତିକ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଗଣେଶ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ରଙ୍ଗର ରାକ୍ଷୀ ହାତରେ ବାନ୍ଧିଲେ ଶୁଭ ହୋଇଥାଏ? ଅପସନ୍ ଏରେ ରହିଛି କଳା ଓ ଧଳା, ବିରେ ଲାଲ ଓ ସବୁଜ, ସିରେ ସବୁଜ ଓ ହଳଦିଆ, ଡିରେ ଶାଗୁଆ ଓ ଲାଲ। ତାହେଲେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଲାଲ ଓ ସବୁଜ ରଙ୍ଗର।